जय जगन्नाथ। जगन्नाथ स्वामी नयन पथगामी भवतु मे। प्रिय दर्शक बंधु, मोर यूट्यूब चैनल ए थॉट ऑफ द डे को आपन को स्वागत। आज दिन अनुचिंता भितर मु गोटे सुंदर विषय पर आलोचना करी। आपण मानक मोर अनुरोध, ଆପଣ ଏ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣ ନିଶ୍ଚୟ ବହୁତ ଖୁସି ଲାଗିବ, ଆନନ୍ଦ ଅନୁଭବ କରିବେ। କାହିଁକି ନା ଏଇ ଭିଡ଼ିଓରେ ମୁଁ ଛୋଟ ଛୋଟ କ୍ଲିପିଂ ସବୁ ଦେଇଛି, ପଶୁ ପକ୍ଷୀମାନଙ୍କ ଭିତରେ କିପରି ସ୍ନେହ ଭାବ ଜାଗ୍ରତ ହେଇଛି। ଘରମାନଙ୍କରେ ଯେଉଁ ଗୃହପାଳିତ ପଶୁ ପକ୍ଷୀ ସବୁ ରହୁଛନ୍ତି, ଉଦାହରଣ ସ୍ୱରୂପ ଗାଈ ଗୋରୁ ମେଣ୍ଢା ଛେଳି କୁକୁର ବିଲେଇ ଠେକୁଆ ଏବଂ ଶୁଆ ବିଭିନ୍ନ ପ୍ରକାର ପଶୁପକ୍ଷୀ କୁକୁଡ଼ା ଇତ୍ୟାଦି ସବୁ ରହୁଛନ୍ତି, ସେମାନଙ୍କୁ ପରସ୍ପର ଭିତରେ ନିଜର ସ୍ନେହ ଭାବନାକୁ କିପରି ସେୟାର କରୁଛନ୍ତି, ବାଣ୍ଟୁଛନ୍ତି, ତାହା ଆପଣ ଏହି ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଜିନିଷ କହୁଛି, ଯଦି ଆପଣ ମୋର ୟୁଟ୍ୟୁବ ଚ୍ୟାନେଲ ତଟ ଦୁଇ ଡେର ପ୍ରଥମ ଦର୍ଶକ ହୋଇଥିବେ, ଆପଣମାନେ ମୋର ଅନୁରୋଧ, ଆପଣ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ। ଫଳସ୍ୱରୂପ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ୍ କରିବି ତାର ନୋଟିଫିକେସନ୍ ଆପଣଙ୍କ ନିକଟରେ ସହଜରେ ପହଞ୍ଚିପାରିବ ଏବଂ ଆପଣମାନେ ମୋର ଭିଡ଼ିଓ ଗୁଡ଼ିକୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଆଉ ଗୋଟେ କଥା କହି ରଖିବାକୁ ମୁଁ ଏଠାରେ ଚାହେଁ ଯେ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ଥଟ୍ ଅଫ୍ ଦି ଡେ ଅଛି, ଏଇ ଚ୍ୟାନେଲରେ ମୁଁ ଯେଉଁ ଭିଡ଼ିଓ ସବୁ ଅପଲୋଡ୍ କରିଛି ସେ ଭିଡ଼ିଓକୁ ଛୋଟ ବୟସର ପିଲା ମାନେ ଶିଶୁଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ଉଭୟ ପୁରୁଷ ନାରୀ ଏ ଭିଡ଼ିଓକୁ ଦେଖିପାରିବେ ଏବଂ ଏ ଭିଡ଼ିଓରେ ତାଙ୍କୁ କିଛି ନା କିଛି ଜ୍ଞାନ ପ୍ରାପ୍ତି ହେବ। ତେବେ ସେ ଯାଉ, ଆଜିର ବିଷୟବସ୍ତୁ ହେଲା ଆମମାନଙ୍କ ଭିତରେ ଏ ଈର୍ଷାଭାବ, ଏ ହିଂସାଭାବ, ଏ ପରସ୍ପର କାତରତା, ଏ ଘୃଣା ଭାବନା କାହିଁକି ଜାଗ୍ରତ ହେଉଛି? ଲୋଭ ମାୟା ମମତା ବନ୍ଧନ ଭିତରେ ରହି ଆମେ କାହିଁକି ଛଟପଟ ହେଉଛେ, ଯେଉଁ ଯାହାଫଳରେ ଆମକୁ ନା ଶାନ୍ତି ମିଳୁଛି ନା ମୁକ୍ତି ମିଳୁଛି? ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି 84 ଲକ୍ଷ ଥର ଜନ୍ମ ନେଲା ପରେ ବିଭିନ୍ନ ଶରୀର ପ୍ରାପ୍ତ ହେଲା ପରେ ଆମକୁ ମନୁଷ୍ୟ ଶରୀର ପ୍ରାପ୍ତ ହୋଇଛି। ଏ ମନୁଷ୍ୟ ଶରୀରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଗବତ ଚିନ୍ତନ କରିବା, ଭଗବାନଙ୍କୁ ଚିନ୍ତା କରିବା, ତାଙ୍କର ଗୁଣକୀର୍ତ୍ତନ କରିବା। ଏବଂ ଆପଣ ଜାଣିଛନ୍ତି ଯେଉଁ ମହାଭାରତ, ରାମାୟଣ, ଗୀତା, ଉପନିଷଦ, ଭାଗବତ ଯେଉଁ ସବୁ ରହିଛି ଗ୍ରନ୍ଥ, ସେ ଗ୍ରନ୍ଥରେ ବହୁତ ମୂଲ୍ୟବାନ ଜିନିଷ ସବୁ କୁହାଯାଇଛି। ମୁଁ ଗୋଟେ ଦେଖୁଥିଲି ଗୋଟେ ଭିଡ଼ିଓ, ଗୋଟେ ଛୋଟ ପିଲା, ତା ନାଁ ଦିଆହେଇଛି ଭାଗବତ, କଥା କହିପାରୁନି ଭଲ ଭାବରେ, ତାକୁ ଯଦି କିଏ କହୁଛନ୍ତି ହ୍ୟାଲୋ ସେ କହୁଛି ହାଇ ହ୍ୟାଲୋ ଛୋଡ଼ କୃଷ୍ଣ ନାମ ବୋଲୁ, ସେ କହୁଛି ହରି କୃଷ୍ଣ ହରି କୃଷ୍ଣ ସବୁବେଳ ପାଇଁ ସେ ଜପୁଛନ୍ତି, ଗୀତା ଭାଗବତ ଉପରେ ଚର୍ଚ୍ଚା କରୁଛନ୍ତି। ଯେଉଁ ଗୋଟେ 3-4 ବର୍ଷର ପିଲା ଭଗବାନଙ୍କୁ ଚିନ୍ତନ ଏଇ ଦିନ କଲେଣି, ତାକୁ ଯେତେବେଳେ 40-50 ବର୍ଷ ହେବ ସେ ଭଗବାନଙ୍କ ବିଷୟରେ କ'ଣ ନ ଜାଣିପାରିଥିବ, ସେ କେତେ ଜ୍ଞାନ ଆହରଣ କରିଥିବ ଏବଂ ଯେଉଁ ମୂର୍ତ୍ତିର ପଥର ଅଧା ବାଟରୁ ଅଧିକ ସେ ଚାଲିପାରିଥିବ। କିନ୍ତୁ ଆପଣ ଆମେମାନେ କ'ଣ କରୁଛେ, ଆମ ଭିତରେ ଏତେ ଲୋଭ ବଢ଼ିଯାଇଛି, ଆମେ ଆ ସମ୍ପତ୍ତି ତାହା ସମ୍ପତ୍ତିକୁ ହରଣ କରୁଛେ, ଖାଦ୍ୟରେ ଗୋଡ଼ି ବାଲି ମିଶଉଛେ, ରାସାୟନିକ ପଦାର୍ଥ ପ୍ରୟୋଗ କରୁଛେ, କଲର ବିଭିନ୍ନ ପ୍ରକାର ଦଉଛେ, ଡୁପ୍ଲିକେଟ୍ ଖାଦ୍ୟବସ୍ତୁ ବଜାରରେ ବିକ୍ରୟ କରୁଛେ, ଯାହାଫଳରେ କ'ଣ ହେଉଛି, ଆମେ ଖାଲି ଗୁଡ଼ିଏ ପାପ ଅର୍ଜନ କରୁଛେ, ପୁଣ୍ୟ ତ ନାହିଁ ଖାଲି ପାପ ଅର୍ଜନ କରୁଛେ। ପାପ ସ୍ୱରୂପ କ'ଣ ହେବ, ଆମର ଜୀବନ ଦୁର୍ବିଷ ହୋଇଯିବ। ଯେତେବେଳେ ଆମେ ଏ ଶରୀରର ମୃତ୍ୟୁ ହେବ ଏବଂ ନୂତନ ଶରୀର ପ୍ରାପ୍ତ ହେବ, ଆମେ ଏ ଜନ୍ମରେ ଯେଉଁ ଖରାପ କାର୍ଯ୍ୟ କରିଛେ ବା ଭଲ କାର୍ଯ୍ୟ କରିଛେ ତାହାର ଫଳଟାକୁ ଭଗବାନ ଆସନ୍ତା ଜନ୍ମରେ ଆମକୁ ଦେବେ। ଯଦି ଆମେ ଭଲ କରିଥିବା ବହୁତ ଆନନ୍ଦରେ ରହିବା, ଯଦି ଆମେ ଖରାପ କାର୍ଯ୍ୟ କରିଥିବା, ଏ ଆପଣ ଜାଣିଛନ୍ତି ରାସ୍ତା କଡ଼ରେ ଝୁମ୍ପୁଡ଼ି ବସ୍ତି କଡ଼ରେ ଯେଉଁ ପିଲା ସବୁ ରହିଛନ୍ତି ସେ କ'ଣ ମଣିଷ ନାହିଁ, କାହିଁକି ସେ ଜନ୍ମ ହେଲା ପରେ ଗଣ୍ଡେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ଖରାରେ ଗରମରେ କଲବଲ ହେଉଛନ୍ତି, ଶୀତ କାକରେ ସରୁଛନ୍ତି। ହ୍ୱାରାଜ ଅନ୍ୟ ପକ୍ଷରେ ସେଇ ମନୁଷ୍ୟ ଶରୀରଟି ପ୍ରାପ୍ତ ହୋଇଥିବା ଗୋଟେ ଶିଶୁ ଜନ୍ମ ହେଇଛି, ତାକୁ ଜନ୍ମ ହେଲା ପରେ ସମସ୍ତଙ୍କ ଭିତରେ ଖୁସିର ଲହରୀ ଖେଳିଯାଉଛି ଏବଂ ପରସ୍ପର ଭିତରେ ମିଷ୍ଟାନ୍ନ ବଣ୍ଟନ କରୁଛନ୍ତି ଏବଂ ସମସ୍ତ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଏବଂ ପର ମୁହୂର୍ତ୍ତରେ ସେ ଶିଶୁ ଯେତେବେଳେ ଛୋଟ ଛୋଟ ହେଉଛି ତା'ର ବିଭିନ୍ନ ପ୍ରକାର ଫଙ୍କସନ୍
ମାନେ ବିଭିନ୍ନ ପ୍ରକାର ଉତ୍ସବ ପାଳନ କରାଯାଉଛି, କିନ୍ତୁ ସେଇ ମଣିଷ ଝୁମ୍ପୁଡ଼ି ବସ୍ତିରେ ଯେତେବେଳେ ଜନ୍ମ ହେଉଛି, ରାସ୍ତା କଟରେ ଜନ୍ମ ହେଉଛି, ନଙ୍ଗଳା ହେଇକି ରାସ୍ତାରେ ବୁଲୁଛି, ଖଣ୍ଡେ ପ୍ୟାଣ୍ଟ ସାର୍ଟ ପାଇପାରୁନି, ଏସବୁର ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାର କର୍ମ। ଯିଏ ଭଲ କର୍ମ କରିଛି ସେ ଭଲରେ ରହିବ, ଯିଏ ଖରାପ କର୍ମ କରିଛି ଖରାପ ଭାବରେ ରହିବ। ଆପଣମାନେ ଦେଖନ୍ତୁ ଏ ଯେଉଁ ଭିଡ଼ିଓ ମୁଁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ମୋର ଏଇ ଭିଡ଼ିଓ ମାଧ୍ୟମରେ ପଶୁ ପକ୍ଷୀ ଭିତରେ କେମିତି ସ୍ନେହ ଭାବ ଆଦାନ ପ୍ରଦାନ କରୁଛନ୍ତି, ଏବଂ ଦେଖିବେ ଗୋଟେ ଗୋଟେ ସ୍କୁଲ ବା କଲେଜ ମାନଙ୍କରେ ସେମାନେ କେମିତି ଏକତ୍ରିତ ହୋଇକି ପିତାମାତାଙ୍କର ଉନ୍ନତି କାମନା କରିକି ପିତାମାତାଙ୍କ ପ୍ରତି ତାଙ୍କର ଭକ୍ତି ଅର୍ଘ୍ୟ ପ୍ରାର୍ଥନ କରି ପ୍ରାର୍ଥନା କରୁଛନ୍ତି। ଏବଂ ଦେଖିବେ ଗୋଟେ ମାଙ୍କଡ଼, ସେ ମଧ୍ୟ ଗୋଟେ ପୂଜକ ପାଖରେ ରହିକିରି ତା ଭିତରେ ନିଜର ସ୍ନେହ ଭାବକୁ ସେ ବାଣ୍ଟୁଛି। ଏସବୁର ଅର୍ଥ କ'ଣ ହେଇପାରେ? ବର୍ତ୍ତମାନ ପଶୁ ଭିତରେ ଆଉ ପାର୍ଶ୍ୱବିକ ଗୁଣ ନାହିଁ, ପଶୁ ଗୁଣ ନାହିଁ, ତା ଭିତରେ ଦେବତା ସୁଲଭ ଗୁଣ ଜାଗ୍ରତ ହେଲାଣି, କିନ୍ତୁ ଆମେ ହେଉଛୁ ମନୁଷ୍ୟ, ଆମ ଭିତରେ ଆଉ ମନୁଷ୍ୟ ତ ନାହିଁ, ଆମ ଭିତରେ ପଶୁ ଭାବନା ଜାଗ୍ରତ ହେଉଛି। ଫଳସ୍ୱରୂପ କ'ଣ ହେଉଛି? ଆମେ କେତେବେଳେ ଖରାପ କାର୍ଯ୍ୟ କରି ଆମକୁ ଜେଲ୍ ଯାଉଛେ ତ କେତେବେଳେ ଆମକୁ ଫାଶୀ ମିଳୁଛି। ଆଉ ଏଇ ଜନ୍ମରେ କିଏ ଦେଉଛି ନା ଆମର ସରକାର ଦେଉଛନ୍ତି, କୋର୍ଟ ଦେଉଛି, କଚେରୀ ଦେଉଛି, ଇତ୍ୟାଦି ଦେଉଛି, କିନ୍ତୁ ତାର ଯେଉଁ ହିସାବ କିତାବ ଆସନ୍ତା ଜନ୍ମରେ ହେବ। ତେଣୁକରି ଆମେ ସବୁକିଛି ଭୁଲି ଯାଇ ଆମ ଭିତରେ ସ୍ନେହ ପ୍ରେମ ଭାବନା ଜାଗ୍ରତ କିପରି ହେବ ଏବଂ ବାଣ୍ଟିବା, ତା ପଛରେ ଲାଗିଯିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ବିଶେଷ କରି ଭଗବାନଙ୍କୁ ଚିନ୍ତନ କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନ ଆମକୁ ସଂସାରକୁ ପଠାଇଛନ୍ତି, ସୁନ୍ଦର ଶରୀର ଆମକୁ ଦେଇଛନ୍ତି, ସୁନ୍ଦର ଆଖି କାନ ଦେଇଛନ୍ତି ଶୁଣିବା ପାଇଁ, ପାଟି ଦେଇଛନ୍ତି କହିବା ପାଇଁ, ଉନ୍ନତ ମସ୍ତିଷ୍କ ଦେଇଛନ୍ତି ଚିନ୍ତା କରିବା ପାଇଁ, ତାଙ୍କୁ ଆମେ ଧନ୍ୟବାଦ ଦେବା ଏବଂ ଭଲ କାର୍ଯ୍ୟ କରି ଆମ ଜୀବନକୁ ସୁଗମ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତାହା ହୁଏତ ମୁଁ ଜାଣିନି, ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆଉ ନୂଆ ଦର୍ଶକ ଯଦି ହୋଇଥିବେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଦେବେ କମେଣ୍ଟ ମାଧ୍ୟମରେ। ଫଳସ୍ୱରୂପ ଆଗକୁ ମୁଁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋ ମନରେ ଭଲ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେବ। ରହୁଛି ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ।